ଆପଣ ମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓ ବନାଇବାର ମୋର କୌଣସି ସଉକ ନାହିଁ। ଆଉ ଏସବୁ ସେ ତପି ମିଶ୍ର ପରେ ବକ୍ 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 ହେବାର ଆମର ଆଦତ ନାହିଁ। ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ତପି ମିଶ୍ର ଆଉ ସେ ନାଲି ଗାମୁଛା ବାଲା ଆସି ୟୁଟ୍ୟୁବରେ ଆସି ମନ ଇଚ୍ଛା କଥାବାର୍ତ୍ତା ଖ୍ରୀଷ୍ଟିଆନ ବିରୋଧରେ କରୁଛନ୍ତି। ଆଚ୍ଛା, ତମେ ଯୋଉ ଜାରଜ ସନ୍ତାନ ବୋଲି ଯୋଉ ଖ୍ରୀଷ୍ଟିଆନ ମାନଙ୍କୁ କହୁଛ, ଜାରଜ ସନ୍ତାନ ବୋଲି କଣ ଜାଣିଛ? ଜାରଜ ସନ୍ତାନ ତାହାକୁ କୁହାଯାଏ ଯୋଉ ସନ୍ତାନର କି ଅନେକ ବାପା ମାନେ ଅନେକ ବାପାଙ୍କର ଔରସରେ ଯୋଉ ସନ୍ତାନ ଜନ୍ମ ହୋଇଥିବ ତାକୁ ଜାରଜ ସନ୍ତାନ ବୋଲି କୁହାଯାଏ। ତ ତୁମକୁ ମୁଁ କହୁଛି, ଖାସ କରି ତପି ମିଶ୍ର ଆଉ ସେ ନାଲି ଗାମୁଛା ବାଲା, ତୁମର ତ ହଜାରଟା ବାପାରେ, ତମର ହଜାରଟା ବାପା। ତମର ନା ଗୋଟିଏ ଭଗବାନ, ନା ଗୋଟିଏ ଦେବତା, ନା ତମର କଣ ଗୋଟିଏ କଣ ଅଛି ତମର? ଆମର ଗୋଟିଏ ପରମେଶ୍ୱର ଯୀଶୁ। ତମେ ଚିନ୍ତା କର, ଜାରଜ ସନ୍ତାନ କିଏ? ତମର ହଜାରଟା ବାପାରେ ଭାଇ, ହଜାରଟା ଭଗବାନ। ଗୋଟେ ଗୋଟେ ଦେଶରେ ଜନସଂଖ୍ୟା ସେତିକି ନାହିଁ, ତମର ଭଗବାନ ସେତିକି, ତମର ବାପା ସେତିକି। ତ ଭାବିନିଅ ଜାରଜ ସନ୍ତାନ କିଏ? ପ୍ରକୃତରେ ତୁମେ ମାନେ ଜାରଜ ସନ୍ତାନ। ଓକେ, ଖ୍ରୀଷ୍ଟିଆନ ବିରୁଦ୍ଧରେ ଯୋଉ କଥା କହୁଛ, ଲାଜ ଲାଗୁନି? ତମେ ଏତେ ତଳକୁ ଖସିଗଲ କିରେ? ତମେ ମଣିଷ ନା ପଶୁ? ଆରେ ଖ୍ରୀଷ୍ଟିଆନ ମାନଙ୍କୁ ତମେ ବହିଷ୍କାର କର, ସାମାଜିକ ବାଛନ କର। ତମର ଦମ ଅଛି? ତମର ଦମ ଅଛି କି ଖ୍ରୀଷ୍ଟିଆନ ମାନଙ୍କର ବିରୁଦ୍ଧରେ କଥା କହୁଛ? ଆଜି ଯଦି ତମେ ବଞ୍ଚିଛ, ଆଜି ଯଦି ତମର ପରିଚୟ ଅଛି, ସେଇଟା ଖ୍ରୀଷ୍ଟିଆନ ମାନଙ୍କର ଦେନ। ତପି ମିଶ୍ର ଆଉ ନାଲି ଗାମୁଛା ବାଲା, ତମର ଯଦି ଆଜି କିଛି ପରିଚୟ ଅଛି, ସେଇଟା ଖ୍ରୀଷ୍ଟିଆନ ମାନଙ୍କର ଦେନ। ଓକେ, ମନ ଇଚ୍ଛା କଥାବାର୍ତ୍ତା କଣ କରୁଛ? ତମର ଦମ ଅଛି? ଆଚ୍ଛା, ତମର ବାପା ଦିନେ କେବେ ତୁମେ ସିନେମା କଣ ଜାଣିଥିଲ କିରେ? ଫିଲ୍ମ କଣ ଜାଣିଥିଲ? ଫିଲ୍ମର ଶବ୍ଦ କେବେ ଶୁଣିଥିଲ? ସେଇଟା ଖ୍ରୀଷ୍ଟିଆନ ମାନେ ଦେଲାଟା। ଆଜି ଯୋଉ ତୁ ୟୁଟ୍ୟୁବ, ତୋତେ ଲାଜ ଲାଗୁନାହିଁ କିରେ? ତମମାନଙ୍କୁ ଲାଜ ଲାଗୁନାହିଁ ଯେ ୟୁଟ୍ୟୁବରେ ଯୋଉ ତମେ ଆସିକି ଲାଇଭ ଆସୁଛ? କୋଉ ସନାତନୀ ତିଆରି କଲା ୟୁଟ୍ୟୁବରେ ତମେ ଆସି ଲାଇଭ ଆସୁଛ? ଯଦି ତମେ ସତରେ ଗୋଟେ ବାପାର ଔରସରେ ଜନ୍ମ ହେଇଛ, ତାହେଲେ ଖ୍ରୀଷ୍ଟିଆନ ମାନେ ତିଆରି କଲା କୌଣସି ଜିନିଷ ତମେ ବ୍ୟବହାର କର ନାହିଁ। ଓକେ, ତମେ ଯଦି ସତରେ ମନୁଷ୍ୟ ଆଉ ସତରେ ଯଦି ତମର ଦେହ ରକ୍ତ ଅଛି, ଇଜ୍ଜତ ଅଛି, ତମେ ଯଦି ଗୋଟିଏ ବାପାର ସନ୍ତାନ ବୋଲେ ଲାଜ ଶରମ ଯଦି ଅଛି, ତାହେଲେ ଖ୍ରୀଷ୍ଟିଆନ ମାନେ ତିଆରି କଲା କୌଣସି ଜିନିଷ ତମେ ୟୁଜ କର ନାହିଁ। ଓକେ, ତପି ମିଶ୍ର, ତୁମକୁ ମୁଁ କହି ରଖୁଛି, ତମେ ଯୋଉ ସାର୍ଟ ପିନ୍ଧୁଛ, ତମେ ଯୋଉ ଘରେ ରହୁଛ, ତମେ ଯୋଉ ମୋବାଇଲ ୟୁଜ କରୁଛ, ତମେ ଯୋଉ ପିଉଛ, ଖାଉଛ, ବୁଲୁଛ, A to Z, ସେଟା ତମର କୋଉ ସନାତନୀ ତିଆରି କଲାଟା? ସେଇଟା ଏକ୍ସପ୍ଲେନ ଟିକେ କରୁନୁ, ଟିକେ ଏକ୍ସପୋଜ କରେ। କିଏ ବନାଇଲାଟା? ଲାଜ ଲାଗୁନି? ଗୋବର ଭକ୍ତ ମାନେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କଥା କହିବ? କହିବାର ଗୋଟେ ସୀମା ଅଛି, ଶୁଣିବାରେ ଆମର ବି ଗୋଟେ ସୀମା ଅଛି। ଓକେ, ନିଜର ଅକାତକୁ ଆସ। ଲେଙ୍ଗଟି ନଥିଲା, ଲେଙ୍ଗଟି ପିନ୍ଧିବା ପାଇଁ କପଡା ନଥିଲା ତମମାନଙ୍କରେ, ବୁଝୁଛ? ଆଜି ଯାହା ବି ଅଛ, ଖ୍ରୀଷ୍ଟିଆନ ମାନଙ୍କର ଦେନରେ ଅଛ। ଆଜି ଯଦି ପୃଥିବୀ ଚାଲିଛି, ଆଜି ଯଦି ଇଣ୍ଡିଆ ଚାଲିଛି, ଆଜି ଯଦି ଓଡିଶା ଚାଲିଛି, ଖ୍ରୀଷ୍ଟିଆନ ମାନଙ୍କର ଦେନରେ ଚାଲିଛି। ତମର ବାପା ଦିନେ କେବେ କମ୍ପ୍ୟୁଟର ଦେଖିଥିଲ? ତମର ବାପା ଦିନେ କେବେ ଗାଡି କଣ ଜାଣିଥିଲ? କାର କଣ ଜାଣିଥିଲ? ତମର ବାପା ଦିନେ ମୋବାଇଲ କେବେ ଦେଖିଥିଲ? ତମର ବାପା ଦିନେ ୟୁଟ୍ୟୁବ, ଫେସବୁକ, ଇନଷ୍ଟାଗ୍ରାମ କେବେ ଚଲାଇଥିଲ? ତମ ବାପା ଦିନେ ସିନେମା କଣ ଜାଣିଥିଲ କିରେ? ସିନେମା ଫିଲ୍ମ କଣ ଜାଣିଥିଲ? ସନାତନୀ ସିନେମା କରିଛ? ସନାତନୀ ସିନେମାରେ ଯୋଉ କ୍ୟାମେରା ୟୁଜ କରୁଛ, ଯୋଉ ଏଡିଟିଂ କରୁଛ, ଯୋଉ ମ୍ୟୁଜିକ ବଜେଇଛ, ସେ ସବୁ କାରଟା କୋଉ ସନାତନୀ ତିଆରି କଲାଟା ରେ? କୋଉ ସନାତନୀ ତିଆରି କଲାଟା? ସବୁ ଖ୍ରୀଷ୍ଟିଆନ ମାନେ ତିଆରି କଲାଟା। ଲାଜ ଲାଗୁନାହିଁ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କଥା କହିବା ପାଇଁ? ଲାଜ ଲାଗୁନି ଖ୍ରୀଷ୍ଟିଆନ ମାନଙ୍କୁ? ଆରେ ତମକୁ ଯଦି ଖ୍ରୀଷ୍ଟିଆନ ମାନଙ୍କୁ ଏତେ ତମର ବିରୋଧ, ଏତେ ଯଦି ତମକୁ ଘୃଣା, ତମେ ଖ୍ରୀଷ୍ଟିଆନ ମାନେ ତିଆରି କଲା ଜିନିଷ ୟୁଜ କରମ। ତମେ ତାଳପତ୍ର ତିଆରି ଘରେ ରହୁନ କଣ ପାଇଁ? ତମେ ରଥ ତିଆରି କରି ବୁଲୁନ କଣ ପାଇଁ? ତମେ କାରରେ କାହିଁକି ବୁଲୁଛ? ତମେ କାଗଜ କଲମ ୟୁଜ କଣ ପାଇଁ କରୁଛ? ତମେ ତାଳପତ୍ରରେ ଖଦି ଖଦିକି ଲେଖିଲ ନାହିଁ? ତମେ ଡ୍ରେସ କାହିଁକି ପିନ୍ଧୁଛ? ତମେ ବାଘ ଛାଲ ପିନ୍ଧିକି ବୁଲୁନ? ତମେ ବୁଟ ସୁଟ କାହିଁକି ପିନ୍ଧୁଛ? ତମେ କଠଉ ପିନ୍ଧିକି ବୁଲୁନ? କମ୍ପ୍ୟୁଟର କାହିଁକି ୟୁଜ କରୁଛ? କମ୍ପ୍ୟୁଟର ତମର ବାପାଟା କିରେ?
किए तैयारी करिछि जेतिकी सब ख्रीष्टान विरोधी मानक ए वीडियो मन इच्छा अनाप शनाप जो ख्रीष्टान मान विरुद्ध तुम कथा कौच तुम बापा तैयारी कला कंप्यूटर रे तुम बापा तैयारी कला इंटरनेट इंटरनेट तुम बापा दिने कौ सनातनी तैयारी करिछि हाँ बंची पारिबो गोटे गोटे मिनिट निश्वास नहीं पारिबो बिना क्रिश्चियन रे लाज लागु नहीं अनाप शनाप कथा कौच अरे तुम देवादेवी मानकर गुण सबू एक्सप्लेन करून तुमर कान फाटिजिवो तुमर जो देवादेवी मानकर गुण जदि जेतेबेले बाहरी पड़िबो तुमर कान घाई जीवो ए वर्ड मान सुनिले ओके ना मूल अछि ना माने शेष अछि कौन जीशु आसिक तुमको स्वप्न रे कथा कहउचंती तते तू एडे बड़ पवित्र लोक रे भाई कौन जीशु तू कौन भाबिलु तू जीशु कौन गंजेई मारिकी मशाणी रे सोईथिबा भगवान बोली भाबिलु ना नदी कूल झील मान को जाई माने नंगुली झील मान को देखी लाइन मारवा भगवान बोली भाविलु ओई रे तपी तो भलिया तपी 1000टा आसी 1000टा गलेनी तो का सहित खेलुचु स्वयं परमेश्वर सहित खेलुचु मर्डर ओके बाइबल रे माने साधु पाउल बोली गोटे लोक थिला तू कौन तार गोटे बाल सदृश नहु तू ओके आ तू कौन जीशुंकर अगेंस्ट अनाप शनाप कहूचु जीशुंकर लोक मैंने तैयारी कला जिनस आज तू भाइराल होचु टॉपिक टॉक करिचु हाँ टॉपिक टॉक कोटर तोर सनातनी भाषा रे तू इंग्लिश रे काहे लिखिचु यूट्यूब रे जो तू लाइव आसुचु सेटा तोर बापा तैयारी कलाटा किए तैयारी करिछि सेटा कौ सनातनी तैयारी करिछि कौ सनातनी आज जो सिनेमा करूचो आज जो तुम भाइराल होचो आज जो तुम ड्रेस पिंधुचो लेंगुटी पिंधिकी बुलुतुल रे गोबर खिया माने लेंगुटी ओके औकात रे आस पछकु टिके अणाई के देख क्रिश्चियन कौन आदिवासी चलाउछ आदिवासी मानकु हजार हजार वर्ष धरी तुम्हें मानसिक गुलाम कर आज जाए शासन करुच आउर सही आदिवासी आज सत्य जाने की माने शिक्षित हेले तुम मानकर पड़ुची कि रे आदिवासी कौन आग भाया भकुआ होती क्या तू शिखाऊचु मो मन इच्छा कथबार्ता कौन करुचु गदा देखी आसुच रे गदा अरे तुमर गदार जदि एते शक्ति हाँ बॉर्डर रे फोर्स मान को गदा नहीं धराउन मो क्रिश्चियन माने तैयारी कला AK-47 कहीं देइच तुम जो छात घर रोच सेटा किए किए शिखाइलाटा रे होटल रे क्रिश्चियन वेटर मान रखने होटल रे तू जो पिज्जा बर्गर खाऊचु सेटा कौ सनातनी कलाटा सनातनी मानकर प्रयागराज रे जाई कर देखे बाबा माने कुकुर हाड़ खाऊचंती मला सब खाऊचंती से सब काहे कहनु सेटा तुम मानकर खाद्य रे घुसुरी प्रकृति तुमर ओके कुकुर प्रकृति गुओ खिया क्रिश्चियन माने का को कहउचु बे तू हां मला सब सनातनी माने खाऊचंती मला सबोर हाड़ खाऊचंती केतरा पिक्चर दरकार को पठाई देबी लाज लागो नहीं कथा कहवाई कौन भावुचु तू निजुको कौन भावुच रे नालिका मुछावाला ओडिशा गोटे शांतिप्रिय राष्ट्र ओके सेटा गोटे शांतिप्रिय राज्य तम मानकर पड़ी कुकुर प्रकृति घुसुरी प्रकृति लोक माने आसिकी दंगा फैलाउच रे क्रिश्चियन माने नहीं कि आज शांति प्रिय बोली तुम माने बंचुच रे क्रिश्चियन माने बिगड़ी गले कि तू की तपी रे तू की बॉडी रखिचु हाँ सेडा सबू स्टेरॉइड माने मेडिसिन किया बॉडी रे बाबू तू जानिनु सला आमे जीशु को जते बेले जान नथिलु सेतिके बेले दीटा पिला बाहरले मार्केट खाली जाउतला बुझलु कहिबार गोटे सीमा अछि ओके देखी चाहे कर कथबार्ता करो बाट अंधार हो आदिवासी आ दलित माने जेते बेले जगी जिवे ओके जागी जिवे जेते बेले तुम मानकर भातिया बंद हो कौन भावुच रे मन इच्छा कथबार्ता करो नहीं ओके आज जहा सब अच्छी तोर परिचय तपी मिश्र तोर परिचय आरे नालिका मुछा वाला तोर परिचय जदि आज मार्केट रे अच्छी जदि आज लोक चिन्हिचंती सही क्रिश्चियन मानकर देन ओके क्रिश्चियन मानकर देन अच्छा एक्सप्लेन करती लाइव रे आसी कर कहि दे लाइव रे आ तुम 2 जण जक लाइव रे आस आउ सेफ्टी पिन टू धरिकी
एरोप्लेन पर्यंत आज दुनिया रे जहा तैयारी होइछि सेटा कौ सनातनी तैयारी करछि अरे कौ तुमर देवादेवी तैयारी करछंती अरे तुमर कौ सनातनी माने तैयारी करछंती सेटा टिके एक्सप्लेन करूनो देखी तुमर गांड रे केते दम अछि अनाप सनाप कौन कहछ मो तुमको जदि लाज शरम अछि तुम जदि बापा माने औरुसर जन्म होइछ हिंजड़ा माने तुम जदि बापांकर औरुसर जन्म होइछ तबे क्रिश्चियन मानकर कौन से तैयारी जिनस तुम यूज करो नहीं आज फेसबुक रे आसीबो नहीं आज यूट्यूब रे आसीबो नहीं आज इंस्टाग्राम चलेबो नहीं हाँ कौन सी सॉफ्टवेयर यूज करिबो नहीं इंटरनेट रे तुम आसीबो नहीं ओके कौन भावुछ बिनिज को लाज शरम जदि अच्छी तुम इंग्लिश कहब नहीं इंग्लिश क्रिश्चियन मानकर भाषा तुम पेंट सार्ट पिंधब नहीं सेटा क्रिश्चियन मानकर बुझिल तुम गाड़ी घोड़ा बुलब नहीं सेटा क्रिश्चियन माने तैयारी कलाटा तुम शगड़े बुलब तुम कठ भी पिंधब ओके आर तुम पाउंस गदारे पाउंस लेपी मशाणी रे तुम जगह भाई ए घर द्वार जहाँ सब नहीं माने छात घर बिल्डिंग बने कि एस आराम सिनेमा हॉल सब बंद कर सिनेमा हॉल कौ माने कौ सनातनी सिनेमा शिखाई नहीं ओके औकात रे रुह एटा तुम औकात ओके लाज शरम लागो नहीं ख्रीस्टान विरुद्ध कथा कहूच शला माने तुम जो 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 थाली रे खाइबो सही थाली रे हगिबो कि रे आमर प्रभु हमको शिखाई नम्र होगा से आमे किछि करूनु कौन माने अल्प संख्यक लोक अच्छा बोली आनाप सानाप तुम हिंदू विरुद्ध तुम ख्रीस्टान विरुद्ध कहूच हाँ तुम मुस्लिम मान विरुद्ध कहूच तुम बौद्ध मान विरुद्ध कहूच तुम सिख मान विरुद्ध कहूच तुम धर्म देखुन तुम निजे देखु चालुनी कह सुनची कु जे तोर गांडे गोटे कणा अच्छी देखे बोली तुमर केते कणा अच्छी तुम देखुन रे हाँ लाज लागो नहीं तुम जी यूट्यूब तुम बापारटा यूट्यूब किए बनैलाटा रे यूट्यूब किए तैयारी कलाटा यूट्यूब रे आसिक अनाप शनाप तुम सनातनी तैयार कला यूट्यूब रे आसिक कौन तुम सनातनी तैयारी कला सबू माने कैमरा रे तुम सिनेमा शूटिंग करून कौट लिखाई मेड बाय सनातनी हाँ एटा सनातनी आविष्कार करिछि बोली गोटे जिनस देखाई दियो तो तुमर जदि एते दम अछि वर्ष वर्ष धरिकिना आदिवासी मानकु शिक्षार वंचित करिछ रे तुमे माने मानसिक गुलाम करिकि देवादेवी ना रे हाँ आउरी तुमे एटी पाठ शिखौछ आदिवासी आदिवासी सही जो सनातनी सिनेमा रे तुम कहीच जे पाठ पढ़ाटा देवादेवी मानकर अभिशाप हाँ से देवादेवी कौटर रे कौटे बाइबल रो देवादेवी से माने नहीं एमती ठीक तुम देखाइछ एमती करिकि तुम से माने शिक्षार वंचित करिछ से तुम माने दबैक रखुथिल कौन मन इच्छा कौन कथबार्ता तुमर औकात तुम देखियो तुम कौन करिछ अरे कौन करिवो आगो को गोबर खिया माने गाई मत को रे कुकुर को गोटे थाली रे गोटे ताटिया रे क्षीर आ मुत दियो से कुकुर क्षीर पीब मुत नहीं मात्र तुम गाई मुत खाऊच रे तुम औकात सेतिकी ओके तुम ख्रीस्टियान मानकर खाइब ख्रीस्टियान मानकर पिंधिब ख्रीस्टियान मानकर सबु चालीचलन शिखिब आ तुम ख्रीस्टियान विरुद्ध कथा कहब तुम निजको देखियो न जेतिकी ख्रीस्टियान हालेलुया बोली जो मजाक उड़ाउछ सही हालेलुया पार्टी सही ख्रीस्टियान माने आज देइचंती रे तुमको ज्ञान बुद्धि ओके एजुकेशन ख्रीस्टियान माने आनिचंती मेडिसिन ख्रीस्टियान माने आनिचंती पिंधिबा बंचिबा शिखिबा कथावार्ता सबु किछि ने कि ख्रीस्टियान माने देइचंती औकात को आसो औकात को आमे आदिवासी आमे मूल निवासी ओके तुम्हें किए रे तुम्हें किए आम विरुद्ध कथा कहवाई बंद करो ये सब बंद करो नहले तुम्हें दौड़ीबा तुम बाट अंधार हो ओके बंद करो ये सब जे जार इच्छा रे जे जार करू तुम्हें किए मो तुम्हें ठिकादार मोर इच्छा है मुझे ख्रीस्टान हेबी मोर इच्छा है मुझे हिंदू हेबी मोर इच्छा है मुझे मुस्लिम हेबी तुम्हें किए मो तुम सर्टिफिकेट नहीं करे बुलबू किए रे तुम्हें अनाप शनाप कथा कहब
ସୁପରଷ୍ଟାର ତମର କୋଉ ସିନେମା ମ ତମର ସିନେମା ଆମ ଗାଁ ଗହଳିରେ ଶିଖିଥିବା ନାଚରୁ ବି ନାଟ ଯୋଉ ନାଟ ନାହିଁ ସେ ନାଟଠୁ ବି ଇନ ତମେ ଯୋଉ ସିନେମା କରୁଛ ସିନେମା ଦେଖାଉଛ ଏଠି କପି କରିବ ଖ୍ରୀଷ୍ଟିଆନ ମାନଙ୍କର ଶିଖିବ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ନାଲି ଆଖି ଦେଖାଇବ ଖ୍ରୀଷ୍ଟିଆନ ମାନଙ୍କୁ କିରେ ଗୋବର ଖିଆ ମାନେ ଜାରଜୋର ସନ୍ତାନ ମାନେ 1000ଟା ବାପାର ପୁଅ ମାନେ ତମେ ମାନେ ରେ ଆମକୁ କଣ କହୁଛ ବନ୍ଦ କର ପାର୍ଟି ବନ୍ଦ କର ଓକେ ଏଟା ଆମେ ସମ୍ବିଧାନକୁ ବାବା ସାହେବ ଆମ୍ବେଦକର ତାଙ୍କୁ ମାନିବା ଲୋକ ସମସ୍ତଙ୍କୁ ସମସ୍ତଙ୍କର ମତାମତ ରଖିବା ପାଇଁ ସ୍ୱାଧୀନ ଅଛି ସମସ୍ତେ ନିଜର ଇଚ୍ଛାରେ ବଞ୍ଚିବା ପାଇଁ ସ୍ୱାଧୀନ ଅଛି ତୁମେ କିଏ ମ ତୁମେ କିଏ ହରେ ନାଲି ଗାମୁଛା ତୁ ସବୁବେଳେ କହୁଥିବୁ ତୋର ଯୋଉ ଗାମୁଛା ଓହ୍ଲେଇକି ତୁ ଫୁଟାଣି ମାରୁଛୁ ନା ସେ ଗାମୁଛାର ରଙ୍ଗ ସେ ଯୋଉ ଗାମୁଛା ତୁ ଓଳଉଛୁ କି ସେଇଟା ଖ୍ରୀଷ୍ଟିଆନ ମାନଙ୍କର ଦେନ ତୋର କୋଉ ସନାତନୀ ସେଟା ତିଆରି କରିନି କଣ ତୁ ଭାବୁଛୁ ସନାତନୀ ମାନଙ୍କର ଅକାତ ଦେଖୁଛୁ ପରା ସନାତନୀ ସେମାନଙ୍କୁ କହିବେ ଯୋଉମାନେ କି ଗଞ୍ଜେଇ ପିଇକିନା ଜଟ ଛାଡିକିନା ଯୋଉମାନେ ମାନେ ମଶାଣୀରେ ରହୁଛନ୍ତି ସେମାନେ ପ୍ରୟାଗରାଜର ବାବା ମାନଙ୍କୁ ଦେଖ ନଙ୍ଗଳା ବାବା ମାନେ ନଙ୍ଗଳା ହେଇକି କିଏ ବୁଲନ୍ତି କିରେ ପଶୁମାନେ ବୁଲନ୍ତି ନଙ୍ଗଳା ହେଇକରି ମାତ୍ର ତୁମେ ଆଜି ସମାଜକୁ ଏମିତି କରିଦଉଛ ଯେ ସମସ୍ତେ ନଙ୍ଗଳା ହେଇକରି ତୁମର ପରି ବୁଲିବାର ଅଛି ସେଇଟା ତମକୁ ଇଚ୍ଛା ସନାତନୀ ନାଁରେ ଗୋଟେ ଘୁଷୁରୀକୁ ଯଦି ଆମେ ସିନ୍ଦୁର ଫିନ୍ଦୁର ଲିପିକି ନାଲି ଗାମୁଛା ଗୋଟେ ମାରି ଦେଇକି ପୂଜା କଲେ ତୁମକୁ ୱାହ ଚାବାସ ବୋଲି କହିବ ତମେ ନାଇଁ ରେ ମାତ୍ର ଗୋଟେ ଲୋକ ସତ୍ୟ ଜାଣିକି ଯୀଶୁଙ୍କୁ ଗ୍ରହଣ କରିବ ସେ ରହିପାରିବ ନାହିଁ ତମେ ସହିପାରିବ ନାହିଁ କୁକୁରକୁ ପୂଜା କର ତମକୁ ଭଲ ଲାଗିଯିବ କାହିଁକି ବୋଲେ ସେମାନଙ୍କୁ ତମେ ଶାସନ କରିବ ଏବେ ଆଦିବାସୀ ଦଳିତ ପିଛଡ଼ା ଜାତି ସବୁ ସତ୍ୟ ଜାଣିକି ସତ୍ୟ ପଥରେ ଯାଉଛନ୍ତି ପାଠଶାଠ ପଢୁଛନ୍ତି ତମର ଭାତିଆ ବନ୍ଦ ହେଇଯାଉଛି ତମେ ଆସି କାନାପ ସାନାପ କହିଦେବ ତମେ କିଏ ରେ ଭାତିଆ ଚଳଉଛ ଆମର ତମେ ତମକୁ ଇଚ୍ଛା ତମେ ଗୁଅ ଗଦାରେ ଶୋଉନ ତମେ ଗୁଅ ଖାଉନ ତମେ ଅନ୍ଧକାର ରୁହ ତମେ ପଥରକୁ ପୂଜା କର ତମେ ଗଛକୁ ପୂଜା କର ତମେ ଯାହାକୁ ପୂଜା କର କୁକୁରକୁ ପୂଜା କର ଘୁଷୁରୀକୁ ପୂଜା କର ଆମେ ତ କିଛି କହିବାର ନାହିଁ ଭାଇ ତୁ ଆମ ଧର୍ମରେ କାହିଁ କହୁଛୁ ଆଦିବାସୀକୁ ତୁ କିଣିଛୁ କିରେ ଖ୍ରୀଷ୍ଟିଆନ ଯଦି ତୋର ଏତେ ଶତ୍ରୁତା ତୁ କି ପାଇବେ ଖ୍ରୀଷ୍ଟିଆନ ମାନେ ତିଆରି କଲା ଜିନିଷ ପତ୍ର ୟୁଜ କରିବୁ ତୋର ବାପା ଦିନ କୋଉ ସନାତନୀ ଗାଡି ତିଆରି କରିଛି କୋଉ ସନାତନୀ ତୋର ସଫ୍ଟୱେର ଇଣ୍ଟରନେଟ ସବୁ ତିଆରି କରିଛି କୋଉ ସନାତନୀରେ ତ ଆଜି ଯାହା ବି ତୋ ନିଶ୍ୱାସ ନଉଛୁ ସେଇଟା ବି ଖ୍ରୀଷ୍ଟିଆନ ମାନଙ୍କର ଦେନ ଆହୁରି କହି ରଖୁଛି ମୋର ଆଦିବାସୀ ଡମ ସମାଜ ଯେତିକି ଏସସି ଏସଟି ଓବିସି ମାଇନରିଟି ଭାଇ ଭଉଣୀ ମାନେ ସମସ୍ତଙ୍କୁ ମୁଁ କହି ରଖୁଛି ଆଜି ଏମାନେ ଆଦିବାସୀ ମାନଙ୍କୁ ମୁହଁରେ ଏକ କରୁଛନ୍ତି ଆଜି ଏମାନେ ଆଦିବାସୀ ମହିଳା ମାନଙ୍କୁ ବାନ୍ଧିକି ପିଟୁଛନ୍ତି ଆଜି ଏମାନେ ଆଦିବାସୀ ମାନଙ୍କୁ ହତ୍ୟା କରୁଛନ୍ତି ସମାଜରେ ମାନେ ଏମାନଙ୍କୁ ଏଲାଉ ନାହିଁ ଆପଣ ମାନଙ୍କର ଇଚ୍ଛାରେ କୌଣସି ଇଚ୍ଛାରେ ଆପଣ ମାନେ କିଛି କରିପାରିବେ ନାହିଁ କୌଣସି ମନ୍ଦିରରେ ଆପଣ ମାନଙ୍କୁ ଏଲାଉ କରୁନାହାନ୍ତି ଆମେ ମାନେ ଛୁଇଁଲେ ତାଙ୍କର ଦେବାଦେବୀ ଅଶୁଚି ହେଇଯାଉଛି ଆମେ ଇଚ୍ଛାରେ ଘୋଡା ଚୁଡ଼ି ପାରିବୁ ନାହିଁ ଆମ ଇଚ୍ଛାରେ ଆମେ ବାହା କରିପାରିବୁ ନାହିଁ ଆମ ଇଚ୍ଛାରେ ଆମେ କୋଉଠି କିଛି କରିପାରିବୁ ନାହିଁ ଏମାନେ ଦବାବ ଲଗେଇକି ରଖିଛନ୍ତି ଚେତନା ହେଇଯାଅ ଏଟା ଫେରିବାର ଦିନ ଚେତନା ହେବାର ଦିନ ଓକେ ଏବେ ଆଉ ମାନେ ଅନ୍ଧବିଶ୍ୱାସର ଦିନ ଏଟା ନାହିଁ ଏମାନଙ୍କର ମାନେ ଯୋଉ ପ୍ରକାର ଏମାନେ କହୁଛନ୍ତି ସେମାନଙ୍କର କଥାରେ ପଡିକି ଆପଣ ମାନେ ଏବେ ଆଉ ଭକୁଆ ହୁଅନ୍ତୁ ନାହିଁ ସବୁ ଆଦିବାସୀ ଦଳିତ ପିଛଡ଼ା ସମସ୍ତେ ଯେତିକି ସବୁ ମାଇନରିଟି ଏସସି ଏସଟି ଓବିସି ମାନେ ସମସ୍ତେ ଜାଗି ଯାଆନ୍ତୁ ବହୁତ ଦିନ ଏମାନେ ଆମକୁ ଶାସନ କଲେ ଏବେ ଆଉ ସେ ଶାସିତ ହେବା ଦିନ ଆଉ ନାହିଁ ଓକେ ଓକାତକୁ ଆସିଯାଅ ସମସ୍ତେ ତମମାନେ ସବୁ ଯେତିକି ଖ୍ରୀଷ୍ଟିଆନ ବିରୋଧୀ ସେମାନଙ୍କୁ ମୁଁ କହି ରଖୁଛି ଯଦି ଖ୍ରୀଷ୍ଟିଆନ ମାନଙ୍କୁ ତୁମକୁ ଯଦି ଏତେ ଘୃଣା ସେମାନେ ଯଦି ତୁମର ଶତ୍ରୁ ତାହେଲେ ଖ୍ରୀଷ୍ଟିଆନ ମାନେ ତିଆରି କଲା କୌଣସି ଜିନିଷ ବହିଷ୍କାର କର କିଛି ବି ୟୁଜ କରିବା ଦରକାର ନାହିଁ ପ୍ରଥମ ହଉଛି ମାନେ ମନେ ରଖ ଇଣ୍ଟରନେଟ ୟୁଜ କରିବ ନାହିଁ ଇଣ୍ଟରନେଟ ଇନଷ୍ଟାଗ୍ରାମ ଫେସବୁକ ହ୍ୱାଟ୍ସଆପ ଯାହା ବି ସେଫ୍ଟି ପଏଣ୍ଟ ଧରି କରି ଯେତିକି ଯାକ ତିଆରି ହେଇଛି ଆଜି ତପି ମିଶ୍ର ଆଉ ନାଲି ଗାମୁଛା ବାଲା ତୁମ ଯୋଉ ଖାଉଛ ଯୋଉ ପ୍ଲେଟ ନା ସେ ଖାଇବା ପ୍ଲେଟ ବି ନେଇକିରେ ମାନେ ଖ୍ରୀଷ୍ଟିଆନ ଲୋକମାନେ ତିଆରି କଲାଟା
ତମର ସନାତନୀରେ ମାଟିରେ ଘୋଡ଼ିକି ସେ କଣ ସେଟା ମାଟି ହାଣ୍ଡିରେ ଖାଉଥିଲେ, ସେଇଠି ତୁ ଖା। ଆଉ ତୁ ବୁଟ ସୁଟ ପିନ୍ଧିକି ଯୋଉ ଲାଇଭ ଆଣା ଆଉ ତ ଟପି ଟକ୍ ଯୋଉଟା କରିଛୁ ସେଇଟା ତୁ କଣ କରିବୁ, ସେଇଟା ତୁ ବନ୍ଦ କରେ ଆଉ ସେଠି ସାଂସ୍କ୍ରିଟରେ ଲେଖେ, ବୁଝିଛୁ। ଆରେ ଯେତିକି ଲୋକ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ ମାନେ ଖ୍ରୀଷ୍ଟିଆନ ମାନଙ୍କୁ ତମେ ଘୃଣା କରୁଛ, ସେମାନେ ଆଉ ପାଠଶାଠ ପଢନି। କାହିଁକି ଶିକ୍ଷା ନେଇକି ଖ୍ରୀଷ୍ଟିଆନ ମାନେ ଆଣିଲାଟା। ତମେ ବେଦ ଅଧ୍ୟୟନ କର, ତମେ ଆଉ କମ୍ପ୍ୟୁଟର ଇଞ୍ଜିନିୟରିଂ ସାଇନ୍ସ ପାଠ ପଢିବ ନାହିଁ, ବନ୍ଦ କର ଏସବୁ। ଓକେ, ତମେ ମନ୍ତ୍ର ପାଠ ଶିଖ, ତମେ ମାନେ ସେଇ କଣ ସେ ବେଦ ପାଠ କରିକି ଜଟପଟ ଛାଡିକି ତମେ ସବୁ ବାଘ ଛାଲ ସାପ ଛାଲ କି ଛାଲ ମାନେ ପିନ୍ଧିକି ଏ ଯୋଉ କଟ ଫଟ ଏଇ ସବୁ ନାହିଁ, ବୁଟ ସୁଟ ନାହିଁ, ଆଉ ତମେ ଗାଡି ଘୋଡା ୟୁଜ କରିବ ନାହିଁ। ଓକେ, ତମେ ଯଦି ବାପା ମାଙ୍କର ସନ୍ତାନ ବୋଲେ, ଆଉ ଯଦି ପଶୁ ହେଇଥିବ ତମେ ଜାରଜ ସନ୍ତାନ ମାନେ ତମେ, ତେବେ ଆକା ଖ୍ରୀଷ୍ଟିଆନ ମାନେ ତିଆରି କଲା କୌଣସି ଜିନିଷ ତମେ ୟୁଜ କରିବ ନାହିଁ। ଓକେ, ଆଚ୍ଛା, ଖ୍ରୀଷ୍ଟିଆନ ମାନେ କନଭର୍ଟ କରୁଛନ୍ତି, କଣ କନଭର୍ଟ କରୁଛନ୍ତି, କଣ କନଭର୍ଟ କରୁଛନ୍ତି? ତମେ ଯୋଉ ପ୍ରି ପ୍ଲାନ୍ କରିକି ଆଣିଥିଲ ଯୋଉ ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲିକୁ, ତାକୁ ଟିକେ ପ୍ରାର୍ଥନା ଜଣା ନାହିଁ, ଗୋଟେ ବାକ୍ୟ ଜଣା ନାହିଁ, ସେ କଣ କୋଉଠି ସେ ଖ୍ରୀଷ୍ଟିଆନ ହେଇଥିଲା? ତାକୁ ତମେ ପଚାରିଲ ପରା ରେ ଯେ ତମକୁ ପଇସା ଦିଆହେଇଥିଲା? ସେମାନେ କଣ କହିଲେ? ନାଇଁ ବୋଲି କହିଲେ ପରା। ସେମାନଙ୍କୁ ଚାଉଳ ଦିଆହେଇଥିଲା, ଚାଉଳ ବସ୍ତା ଦିଆହେଇଥିଲା। କାହାକୁ ଭୁଆଁ ବୁଲାଉଛ ବେ? କାହାକୁ ଭୁଆଁ ବୁଲାଉଛ? ତମେ ଯୋଉ ସିନେମାରେ କହିଛ ଆଜି ଆଦିବାସୀ ମାନଙ୍କର ପାଖରେ ପାଦ୍ରୀ ମାନଙ୍କର ବାଇବେଲ ଅଛି, ଆରେ ତାଙ୍କର ଜମିବାଡି ପାଦ୍ରୀ ମାନଙ୍କର ହାତରେ। ଆରେ ତମର ଯଦି ଦମ ଅଛି, କେତେଟା ପାଦ୍ରୀ ମାନେ ଆଦିବାସୀ ମାନଙ୍କର ଜାଗା ହଡପ କରୁଛନ୍ତି, ତମେ ଦେଖାଇଲ ନାହିଁ ସିନେମାରେ କଣ ପାଇଁ? ଆମେ ଦେଖାଇଦେବୁ। ପୂଜା ନାଁରେ ମନ୍ଦିର ନାଁରେ ହଜାର ହଜାର ଏକର ଜାଗା ହଡପ କରିକି ତମେ ରଖିଛ ରେ ଆଦିବାସୀ ମାନଙ୍କୁ ଭୁଆଁ ବୋଲେଇ କରି। ଆଉ ସେ ଆଦିବାସୀ ଆଜି ଶିକ୍ଷିତ ହେଲେ, ସେଇ ଆଦିବାସୀ ଆଜି ମାନେ ସତ୍ୟକୁ ଜାଣିଲେ, ତମର କଣ ଫୁଡୁଛି ବେ? ତମର କଣ ଫୁଡୁଛି? ବନ୍ଦ କର, ଏସବୁ ବନ୍ଦ କର। ଓକେ, ଏଟା ସମ୍ବିଧାନର ଦେଶ, ଏଇଟା ସାଇନ୍ସ ଏବେ 21 ସେଞ୍ଚୁରୀର ଏଟା ଆମେ ଚାଲିଛୁ କମ୍ପ୍ୟୁଟର ଦୁନିଆ। ଓକେ, ଆଉ ଜଟ ଛାଡି ନଙ୍ଗଳାଇ ପାଉଁଶ ଲିପି ହେଇ କରି ତୁମକୁ ସେଟା ଶୋଭା ପାଇବ। ତମେ ଜାରଜ ମାନେ ତୁମକୁ ଶୋଭା ପାଇବ, ହଜାରଟା ବାପାର ପୁଅ ମାନେ ତୁମେରେ। ଓକେ, ଧନ୍ୟବାଦ ଭାଇ ଭଉଣୀ ମାନେ, এই ଭିଡିଓକୁ 100ରେ ସେୟାର କର।